परी परी तम पाखକୁ ଗୋଟେ ପିଲାକୁ ଡାକିକି ଆଣିଥିଲି ତା ପଛରେ ସିଂହ ପଡ଼ିଯାଇଛି। ଯାଅ ତାକୁ ରକ୍ଷା କର। ଯାଅ ଭଣୀ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। କିଏ କିଏ? କୁନା ଭାଇ ଦେଖିଲ ତ, ମୁଁ ତୁମକୁ ମାରିବା ପାଇଁ ଆଣି ନଥିଲି। ଦେଖିଲ ତୁମକୁ କିଏ ବଞ୍ଚେଇଲା? ମତେ କିଏ ବଞ୍ଚେଇଲା? କାଇଁ ମୁଁ ତ ତାକୁ ଦେଖି ପାରୁନି। କୁନା ଭାଇ ସେଇଠିକି ଦେଖ। କୁନା ଭାଇ ଦେଖିଲ ତ, କିଏ କହିଲ? ମୁଁ ଜାଣିପାରୁନି। ଜାଣିପାରୁନ କଣ ମୋ କୁନା ଭାଇ? ସେ ବା ଜଙ୍ଗଲ ପରି। ଜଙ୍ଗଲ ପରି? ହଁ, ଜଙ୍ଗଲ ପରି। ପରି? ତମେ ସତରେ ପରି ତ? ହଁ, ମୁଁ ସତରେ ପରି। ଆଚ୍ଛା କହିଲ, ତମେ କାହିଁକି ଘରୁ ରାଗିକି ଆସିଛ? ମତେ ମୋ ବାପା ମାଇଲେ, ସେଥିପାଇଁ ମୁଁ ଘର ଛାଡି ପଳେଇ ଆସିଛି। ତମକୁ ତମ ବାପା ଖୋଜୁଥିବେ। ତମେ ଘରକୁ ପଳାଅ। ଏଠି ରହିଲେ ତମକୁ ହିଂସ୍ର ଜନ୍ତୁମାନେ ମାରି ଖାଇଯିବେ। ତମେ ଘରକୁ ପଳାଅ, ସେଠି ତମ ବାପା ବ୍ୟସ୍ତ ହେଉଥିବେ। ମୁଁ ଯିବିନି। ମୋର ଯଦି କିଛି ଅସୁବିଧା ହୁଏ, ତମେ ମତେ ବଞ୍ଚେଇବ। ମୁଁ ବଞ୍ଚେଇବି। ହଁ, ତମେ ମତେ ବଞ୍ଚେଇବ।